ହ୍ୟାଲୋ ନମସ୍କାର ଏଣ୍ଡ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଜୟେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡ୍ରିମ୍ ମନିକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫାର୍ଷ୍ଟ ଆଗେ ଗୋଟେ ପେମେଣ୍ଟ ପ୍ରୁଫ୍ ଦେଖେଇବି, ଯେଉଁଟାକି ମୁଁ କିଛି ଦିନ ତଳେ ଭିଡ଼ିଓ ବନେଇଥିଲି। ଆପଣ ଦେଖିବେ ସେୟାରିଟ୍ ଆପ୍ରେ ଗୋଟେ ଭିଡ଼ିଓ ବନେଇ, 2 ଦିନ ତଳେ ଗୋଟେ ସେୟାରିଟ୍ ଆପ୍ରେ ଭିଡ଼ିଓ ବନେଇଥିଲି, ଯାହାର UPI ଟ୍ରାନ୍ଜାକ୍ସନ୍ ଥିଲା 25 ଟଙ୍କା। ତ ସେଇ ଆପ୍ଲିକେସନ୍ର ମୁଁ ପେମେଣ୍ଟ ପ୍ରୁଫ୍ ଦେଖେଇବି, ୱିଥ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ରୁ କି ସେ ଆପଣମାନେ ବହୁତ ଭଲ ପଇସା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଏବଂ କେମିତି କ'ଣ କରିବେ ତାହା ଆପଣଙ୍କୁ ଦେଖେଇ ଦେଉଛି। ତ ଟ୍ରେନିଂ କରି ଚାହୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦେବେ ଏବଂ ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସରି ଫ୍ରେଣ୍ଡସ୍, ନଏଜ୍ ବହୁତ ହେଉଛି ସେଥିପାଇଁ ସରି, ବଟ୍ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ରୋଲି ଦେଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଥୁଆଯାଇଛି 25 ଟଙ୍କାର ଗୋଟେ UPI ଟ୍ରାନ୍ଜାକ୍ସନ୍ର ପେମେଣ୍ଟ ପ୍ରୁଫ୍, ଯାହାକି ମୋତେ ସେୟାରିଟ୍ ଆପ୍ଲିକେସନ୍ରୁ ମିଳିଛି। ଏଇଟା ହେଉଛି ଗୋଟେ ସେୟାରିଟ୍ ଆପ୍ଲିକେସନ୍ ଏବଂ ମୋତେ 25 ଟଙ୍କା ରିସିଭ୍ ହେଇଛି ସେୟାରିଟ୍ ଆପ୍ଲିକେସନ୍ ଥ୍ରୋରେ। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ କରିପାରିବେ ନିଜ ସେୟାରିଟ୍ରେ 25 ଟଙ୍କା। ଯେମିତି ଯଦି ଭିଡ଼ିଓ ଦେଖିନାହାନ୍ତି ତ ଭିଡ଼ିଓ ଦେଖିଦିଅନ୍ତୁ, ମୋ ଓଲ୍ଡ ଭିଡ଼ିଓର ଲିଙ୍କ୍ ରହିଛି, ଓଲ୍ଡ ଭିଡ଼ିଓ ନାମରେ ଗୋଟେ ଲେଖା ଅଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଆପଣମାନେ ଦେଖିପାରେ କି ତା ଦେହରେ ଜଏନ୍ ହେଇପାରନ୍ତି। ଏବଂ ଫ୍ରେଣ୍ଡସ୍, ଏଠି ମଧ୍ୟ ଆପଣଙ୍କୁ ଦେଖେଇଲି ଯେ ମୋତେ 25 ଟଙ୍କା ରିସିଭ୍ ହେଇଛି, ଏବଂ ପେଟିଏମ୍କୁ ମଧ୍ୟ ଚାଲୁଥିବା ମୋତେ ଯାଇକି ଦେଖାଉଛି ମୋତେ 25 ଟଙ୍କା ରିସିଭ୍ ହେଇଛି ସ୍ୟାରିଡ଼ ଆପ୍ଲିକେସନ୍। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ 25 ମନି ରିସିଭ୍ ୟୁଜିଂ UPI, 25 ମୋର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଦେଇଥିଲି। ତ ସ୍ୟାରିଡ଼ ଆପ୍ଲିକେସନ୍ରୁ ମୋତେ 25 ଟଙ୍କା ରିସିଭ୍ ହେଇ ସାରିଛି। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆପ୍ଲିକେସନ୍ଟି କହିବି ସେ ଆପ୍ଲିକେସନ୍ର ନାଁ ହେଉଛି ଫ୍ରେଣ୍ଡସ୍, ଫରେକ୍ସ ଟ୍ରେଡିଂ। ଆପଣମାନେ ତା ଲୋଗୋ ଦେଖିପାରୁଥିବେ, ଆପ୍ଲିକେସନ୍ ନାଁ ହେଉଛି ଫରେକ୍ସ ଟ୍ରେଡିଂ, ଠିକ୍ ଅଛି। ଆପ୍ଲିକେସନ୍ଟି ଓପନ୍ କରିବେ, ବହୁତ ସ୍ମଲ୍ ଆପ୍ଲିକେସନ୍, ବହୁତ UI ବହୁତ ଭଲ ଏବଂ ଟାଇମିଂ ବହୁତ ବହୁତ ଅଳ୍ପ ସେକେଣ୍ଡରେ ଆପଣ ସେଲ୍ଫ ଅର୍ନିଂ କରିପାରିବେ 7 ଟଙ୍କାର ରିଡିଂ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେଉଛି, ଯେତେ ବି ଆପ୍ଲିକେସନ୍ ଏବେ ଆସୁଛନ୍ତି ସେମାନଙ୍କର ପେମେଣ୍ଟ ହେଉନାହିଁ, କାହିଁକିନା ଯେହେତୁ ଦିୱାଲି ଅଛି ବା ଆପଣଙ୍କ ଦୀପାବଳି ଅଛି, ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ହିଁ ସମସ୍ତଙ୍କର ପେମେଣ୍ଟ ହେଉଛି, ଠିକ୍ ଅଛି। ତ ଫରେକ୍ସ ଟ୍ରେଡିଂ ଆପ୍ଲିକେସନ୍ ଓପନ୍ କରିବେ, ଓପନ୍ କଲା ପରେ ଏଲାଉ, ଯାହା ଆପଣଙ୍କୁ ନୋଟିଫିକେସନ୍ ମାଗିବ ତା ଏଲାଉ କରିଦେବେ। ଏଲାଉ କରିଦେବେ ଲଗ୍ଇନ୍ ୱିଥ୍ ଜିମେଲ୍ ଯେଉଁ ଅପସନ୍ ରହିଛି ତାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏବଂ ଏଇ ଆପ୍ଲିକେସନ୍ ପେମେଣ୍ଟ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ କଲା ପରେ ଆପଣମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣ ଜିମେଲ୍ ଆଇ ଡ଼ି ଦେଇକି ଲଗ୍ଇନ୍ କରିବେ, ଆପଣଙ୍କ ଜିମେଲ୍ ଆଇ ଡ଼ି ଦେଇ ଫରେକ୍ସ ଟ୍ରେଡିଂ ଆପ୍ଲିକେସନ୍କୁ ଲଗ୍ଇନ୍ କରିବେ। ଯେଉଁ ଲଗ୍ଇନ୍ ତାପରେ ଆପଣଙ୍କର ଏଇଠି ଆପଣଙ୍କ ନିଜ ପେଟିଏମ୍ ନମ୍ବର ଦେବାକୁ ଅଛି, ଯାହାକି ଆପଣ ନିଜ ପେଟିଏମ୍ ନମ୍ବର ଦେଲା ପରେ ଆପଣଙ୍କୁ ରିଫର୍ କୋଡ଼୍ରେ ଏଣ୍ଟର କରିବାର ଅଛି। କ'ଣ ମୁଁ କହିଦେଉଛି, 10 20 30, 10 20 30, ଆପଣମାନେ ଆଉଥରେ ଦେଖିଦିଅନ୍ତୁ, ଆପ୍ଲିକେସନ୍ ରିଫର୍ କୋଡ଼୍ଟି ହେଉଛି 10 20 30 ବା 10 20 30, ଠିକ୍ ଅଛି। ସରି ଫ୍ରେଣ୍ଡସ୍, ଆପ୍ଲିକେସନ୍ ଆପଣ ଯଦି ଏଇ ରିଫର୍ କୋଡ଼୍ଟି ଏଣ୍ଟର୍ ନ କରୁଛନ୍ତି ତ ଆମେ ସାଇନ୍ ଅପ୍ କରିପାରିବେନି। ଏବଂ ଆ ସହିତ ଯଦି ଏଇ ରିଫର୍ କୋଡ଼୍ଟି ଆପଣ ଇନଭ୍ୟାଲିଡ଼୍ ଦେଖାଉଛି ତ ଆପଣ 1 2 3 4 5 6 ଏଇ ରିଫର୍ କୋଡ଼୍ ଦେଇକି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଏହାପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଏଇଠି ଦେଖିଥିବେ ମୋର ଅର୍ନିଂ କିଛି, ଏଇଠି ଆପଣ ଟାସ୍କ ରହିଛି, ଟାସ୍କ ରହିଛି, ତାପରେ ଆପଣ ପେଟିଏମ୍ ଅପସନ୍ ରହିଛି। ପେଟିଏମ୍ରେ ଏଇଠି ଆପଣମାନେ ଦେଖିପାରିବେ ନିଜ ସେଲ୍ଫ ଇନକମ୍ କେତେ ରହିଛି, ତ ଦେଖିପାରୁଥିବେ ମୋର ସେଲ୍ଫ ଇନକମ୍ ଟୋଟାଲି ନାହିଁ, ଫାଇନାଲ୍ ବାଲାନ୍ସ 0, ଇନକମ୍ ବି 0, ୱିଡ଼େଲ୍ ବି 0, ଠିକ୍ ଅଛି। ତ ମୁଁ କୌଣସି ୱିଡ଼େଲ୍ କରିନାହିଁ, ୱିଡ଼େଲ୍ କରିଥିଲି ଫ୍ରେଣ୍ଡସ୍, ତା'ର ପେମେଣ୍ଟ ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି, ୟା ପୂର୍ବରୁ ମୁଁ ୱିଡ଼େଲ୍ କରିଥିଲି, ଠିକ୍ ଅଛି। ଲାଷ୍ଟରେ ଏଇ ଆପ୍ଲିକେସନ୍ର 4ଟି ପେମେଣ୍ଟ ପ୍ରୁଫ୍ ଦେଖେଇବି ଆପଣମାନଙ୍କୁ, 28 ଟଙ୍କା ଆପଣମାନେ ଗୋଟେ ଦିନ ନେଇ ଇନକମ୍ କରିପାରିବେ, ଠିକ୍ ଅଛି। ତ ଟାସ୍କ କେମିତି ଆଧିରେ କମ୍ପ୍ଲିଟ୍ କରିବେ ଚାହୁଁଛୁ ଆପଣ ଦେଖେଇ ଦେଉଛି, ଟାସ୍କ ବଟନ୍ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ଟାସ୍କ 1, ସନ୍ଧ୍ୟା ଏବେ 4ରେ 6ଟି ଟାସ୍କ ରହୁଛି, ତ ଟାସ୍କ 1 ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏଇଠି ଆମକୁ 10ଟି ଇମ୍ପ୍ରେସନ୍ ଗୋଟେ କ୍ଲିକ୍ ଦେଖିବାକୁ ମିଳିବ। ତ ଏଇ ଏଇ ଆପ୍ଲିକେସନ୍ର ଗୋଟେ ଖାସିୟତ ହେଉଛି ଆର କୌଣସି ଆଡ୍ ଇସ୍ୟୁ ନାହିଁ। ତ କେମିତି କମ୍ପ୍ଲିଟ୍ କରିବେ, ଷ୍ଟାର୍ଟ ବଟନ୍ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣମାନଙ୍କୁ ଗୋଟେ ଆଡ୍ ଦେଖିବେ, ଆଡ୍ କୋଡ଼୍ କରିବେ ଆପଣ ଗୋଟେ ମାତ୍ର 4 ସେକେଣ୍ଡର ଗୋଟେ ଟାଇମିଂ ଷ୍ଟାର୍ଟ ହେବ। ସେ 4 ସେକେଣ୍ଡର ଟାଇମିଂ ଷ୍ଟାର୍ଟ ହେଲା ପରେ ଆପଣମାନଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ପୁଣି ସେ ଷ୍ଟାର୍ଟ ବଟନ୍ ପ୍ରେସ୍ କରିବେ, ପ୍ରେସ୍ କଲା ପରେ ଗୋଟେ ଆଡ୍ ଆସିବ, ଆପଣଙ୍କୁ ମାତ୍ର 4 ସେକେଣ୍ଡର ଟାଇମିଂ ଆଉ 5 ସେକେଣ୍ଡର ଟାଇମିଂ କମ୍ପ୍ଲିଟ୍ କରିବେ। ତ ଏଇଭଳି ଭାବରେ ଆପଣମାନେ ନିଜ ସମସ୍ତ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ତ ଫାର୍ଷ୍ଟ ମୋର ସମସ୍ତ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରୁଛି, ଏବଂ ତାପରେ ଆପଣଙ୍କୁ ଦେଖାଉଛି ଆପଣମାନେ କେମିତି ଭାବେ ଏଇ ଆପ୍ଲିକେସନ୍ରେ କ୍ଲିକ୍ ଟାସ୍କ ବା ଇନଷ୍ଟଲ୍ ଟାସ୍କ କମ୍ପ୍ଲିଟ୍ କରିବେ, ଠିକ୍ ଅଛି। ତ ଦେଖିପାରୁଥିବେ ମୋର ସମସ୍ତ ଇମ୍ପ୍ରେସନ୍ ମୁଁ କମ୍ପ୍ଲିଟ୍ କରିସାରିଛି, ମାତ୍ର ଭିଡ଼ିଓ ପୋଜ୍ କରିବାର 40 ସେକେଣ୍ଡ ଭିତରେ ମୁଁ ମୋର ସମସ୍ତ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିନେଲି। ଏହାପରେ ଆପଣ କ୍ଲିକ୍ ଟାସ୍କ କେମିତି କମ୍ପ୍ଲିଟ୍ କରିବେ ତାହା ତୁମକୁ ଦେଖେଇ ଦେଉଛି, ଠିକ୍ ଅଛି। ତ କ୍ଲିକ୍ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଷ୍ଟାର୍ଟ ବଟନ୍ରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଯେଉଁ ଆଡ୍ଟି ଆସିବ ତା ଆଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବାସ୍ ଆପଣଙ୍କୁ ମାତ୍ର ରହିବାର ଅଛି 30 ସେକେଣ୍ଡ ବା 10 ସେକେଣ୍ଡରୁ 20 ସେକେଣ୍ଡ, ମାତ୍ର 10 ସେକେଣ୍ଡରୁ 20 ସେକେଣ୍ଡ ଆପଣମାନଙ୍କୁ ରହିବାର ଅଛି। ଏହାପରେ ଆପଣ ଗୋଟେ ଇମ୍ପ୍ରେସନ୍ ଆପଣ କମ୍ପ୍ଲିଟ୍
ହେଇଯିବ ବା ଗୋଟେ ଟାସ୍କ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ଏବଂ ଗୋଟେ ଟାସ୍କ କମ୍ପ୍ଲିଟ୍ ପିଛା ନିହାତି ଏ ଆପ୍ଲିକେସନ୍ ମାତ୍ର 10 ଟି ଇମ୍ପ୍ରେସନ୍ ଗୋଟେ କ୍ଲିକ୍ ନିହାତି 1.5 ଟଙ୍କା ପାଖାପାଖି ଆପଣମାନଙ୍କୁ ପ୍ରୋଭାଇଡ୍ କରୁଛି, ଠିକ୍ ଅଛି। ତ 10 ସେକେଣ୍ଡ ମାତ୍ର ୱେଟ୍ କଲା ପରେ ଏବଂ ବହୁତ ହି ଭଲ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଆଉ ଥରେ ମଧ୍ୟ କହିଦେଉଛି, କ୍ଲିକ୍ ଟାସ୍କ କରିବା ବା ଏଥିରେ କାମ କରିବା ବହୁତ ହି ସହଜ, ବହୁତ ଇଜି ଏବଂ ବହୁତ ଶୀଘ୍ର ହିଁ ଆପଣଙ୍କ ପଇସା ହାତରେ ମିଳିଯିବ, ଠିକ୍ ଅଛି। ଏବଂ ଇଭିନିଂ ଟାଇମ୍ରେ କରିବେ ଯଦି ସାଙ୍ଗେ ସାଙ୍ଗେ ଇନ୍ଷ୍ଟାଣ୍ଟ ପେଟିଏମ୍ ମିଳୁଛି, କାହିଁକି ଦିୱାଲି ଅଫର୍ ଅଛି ନା, ସେଥିପାଇଁ ଦିୱାଲି ଅଛି ନା ସେଥିପାଇଁ। ତ ମୋର ଆପଣଙ୍କ ସହିତ କଥା ହେଇ ମୋର 10 ସେକେଣ୍ଡ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ତ ବ୍ୟାକ୍ କରିଯାଉଛି। ବ୍ୟାକ୍ କଲା ପରେ ଆପଣଙ୍କୁ ଦେଖେଇ ଦେଉଛି ମୋର ମୋର ଆପ୍ଲିକେସନ୍ଟିର ଦେଖିପାରୁଛ ସକ୍ସେସ୍ ଦେଖାଉଛି। ତ ଟାସ୍କ ୱାନ୍ ଆଉ ଥରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଛ ମୋର ସମସ୍ତ କମ୍ପ୍ଲିଟ୍ ହେଇ ସାରିଛି। କମ୍ପ୍ଲିଟ୍ 0 ଏଥିରେ 1 ଥିଲା, ଏଥିରେ 0 ଥିଲା, ତ ଏଥିରେ 0 1 ଅଛି, 0 ଅଛି, ଠିକ୍ ଅଛି। ତମର ସମସ୍ତ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇସାରିଛି। ଏଭଳି ଭାବରେ ଆପଣ ସମସ୍ତ ଇମ୍ପ୍ରେସନ୍କୁ ବା ସମସ୍ତ ଟାସ୍କ କମ୍ପ୍ଲିଟ୍ କରିପାରିବେ। ସମସ୍ତ ଟାସ୍କ କମ୍ପ୍ଲିଟ୍ କଲା ପରେ ନିହାତି ଆପଣଙ୍କ 7 ଟଙ୍କା 5 ପଇସାର ସେଲ୍ଫ ଇନକମ୍ ରହୁଛି ଏବଂ ରିଡିମ୍ ମଧ୍ୟ 7 ଟଙ୍କାରେ ରହୁଛି। ମାନେ ଗୋଟେ ଆଜି ହିଁ କାମ କରନ୍ତୁ, ଆଜି ରିଡିମ୍ କରନ୍ତୁ। ତ ଗୋଟେ ଟାସ୍କ କମ୍ପ୍ଲିଟ୍ କରିବା ପଛରେ କେତେ କ୍ଲିକ୍ ଟାସ୍କ କମ୍ପ୍ଲିଟ୍ କରିଛି, ମୁଁ କ୍ଲିକ୍ ଟାସ୍କ କମ୍ପ୍ଲିଟ୍ କରିବା ପଛରେ କେତେ ଟଙ୍କା ମିଳିଛି ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ତ ଗୋଟେ କ୍ଲିକ୍ ଟାସ୍କ କମ୍ପ୍ଲିଟ୍ କରିବା ପିଛା ଆପଣଙ୍କ ପାଖରେ ଟଙ୍କେ 13 ପଇସା, ମାତ୍ର ଅଳ୍ପ ସେକେଣ୍ଡର ଟଙ୍କେ 15 ପଇସା, ସରି ଫ୍ରେଣ୍ଡସ୍, ଟଙ୍କେ 15 ପଇସା। ତାହେଲେ ଆପଣଙ୍କ ଯଦି ଆପଣମାନେ ଇନଷ୍ଟଲ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ତ ନିହାତି 1.5 ଟଙ୍କାରୁ 2 ଟଙ୍କା ତା'ର ସେଲ୍ଫ ଅର୍ଣ୍ଣିଂ ରହିବ, ଠିକ୍ ଅଛି। ତ ଏଇଭଳି ଭାବରେ ଆପ୍ଲିକେସନ୍ ୟୁଜ୍ କରନ୍ତୁ ଏବଂ ଟଙ୍କେ ଆପଣ ରିଡିମ୍ କରି କେମିତି କରିବେ, ଏଇଠି ଆପଣଙ୍କ ପେଟିଏମ୍ ଉପରେ ଗଲା ପରେ ଏଇଠି ଯେଉଁ ଏମାଉଣ୍ଟରେ 7 ଟଙ୍କା ଦେଇକି ଆପଣ ଦେଖିଦେଉଛି କେତେ ଟଙ୍କା ମିନିମମ୍ ରିଡିମ୍ ରହୁଛି ଆର, ଠିକ୍ ଅଛି। ତ ମିନିମମ୍ ରିଡିମ୍ ରହୁଛି 7 ଟଙ୍କା, ଆପଣ ଦେଖିବେ ୟୁ କ୍ୟାନ୍ ଟ୍ରାନ୍ସଫର୍ ମିନିମମ୍ 7 ରୁପି ଇନ୍ ପେଟିଏମ୍। ତ ଆପ୍ଲିକେସନ୍ଟି ୟୁଜ୍ କରନ୍ତୁ, ବହୁତ ହି ଭଲ ଆପ୍ଲିକେସନ୍ ଏବଂ ଆପଣଙ୍କର ଏବଂ ମୁଁ କହିଥିଲି ଏଇ ଆପ୍ଲିକେସନ୍ର ପେମେଣ୍ଟ ପ୍ରୁଫ୍ ମଧ୍ୟ ଦେଖାଇଦେବି। ତ ଚାଲନ୍ତୁ ପେମେଣ୍ଟ ପ୍ରୁଫ୍ ଦେଖିବା ପାଇଁ ପେଟିଏମ୍ ଆପ୍ଲିକେସନ୍ଟିକୁ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ତାର ଲାଇଭ୍ ପେମେଣ୍ଟ ପ୍ରୁଫ୍ ଦେଖାଇବି, ଠିକ୍ ଅଛି। ତ ଦେଖିପାରୁଥିବେ ସମସ୍ତ 4ଟି ଯାକ ଆପ୍ଲିକେସନ୍, ଏଇ ଗୋଟେ ଆପ୍ଲିକେସନ୍ ମୋତେ 7 ଟଙ୍କା 7 ଟଙ୍କା 7 ଟଙ୍କା କରି 4 ଥର ରିସିଭ୍ ହେଇଛି। ତ ଆପ୍ଲିକେସନ୍ର ପେମେଣ୍ଟ ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖାଇଦେଲି। ତ ଆପ୍ଲିକେସନ୍ଟି ୟୁଜ୍ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ରହୁଛି ମୋତେ ହ୍ୱାଟ୍ସଅପ୍ କରନ୍ତୁ, ମୋ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ରହୁଛି, ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।